ସଫଳ ହୋଇଛି ପରିବାର ଲୋକଙ୍କ ତ୍ୟାଗ ଓ ପରିଶ୍ରମ। ପରିବାରରେ ଖେଳି ଯାଇଛି ଆନନ୍ଦର ଲହରି। ଅଭାବ ଅନଟନରେ ଥାଇ ମଧ୍ୟ ସଫଳତା ପାଇଛି ଝିଅ। ଯେବେ କରିବ ଝିଅଟିଏ ସଫଳତା ପାଏ। ପରିବାରରେ ଖେଳିଯାଏ ଖୁସିର ଲହରି। ଦୁଃଖ ଭିତରେ ଫୁଟି ଉଠେ ହସ। ସମସ୍ତେ ଝିଅଟିକୁ ବେଶ ବାହାବା କରନ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ମହୁଖଣ୍ଡାର ସ୍ୱୟଂ ପ୍ରଜ୍ଞା ସାହୁ ଯୁକ୍ତ 2 ବିଜ୍ଞାନରେ 548 ନମ୍ବର ରଖି 2 ବ୍ଲକରେ ଟପର ହୋଇଛନ୍ତି। 91.3% ରହିଲା। ଆଉ ଏହାର ସବୁ ଶ୍ରେୟ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ବାପା ମା ଆଉ ସର୍ବୋପରି ଭଗବାନଙ୍କୁ ଦେବାକୁ ଚାହୁଁଛି। ମୋ ସଫଳତା ପଛରେ ଯାହାର ସବୁଠୁ ବଡ଼ ହାତ ଅଛି, ଯେଉଁମାନେ ମୋ ସଫଳତା ପାଇଁ ଦାୟୀ, ସେମାନେ ହେଉଛନ୍ତି ଆମ ଇନଷ୍ଟିଚ୍ୟୁଟ୍ର ସବୁ ସାର୍ ଏବଂ ମ୍ୟାମ୍ ମାନେ। ବାପା ଜଣେ ୱେଲ୍ଡିଂ ମିସ୍ତ୍ରୀ, ସେ କାମ କରନ୍ତି। ପାଠ ପଢ଼ିବା ପାଇଁ ସେ କେବେ ମୋତେ ମୋ ଆଗକୁ ଯିବା ପାଇଁ ସେ କେବେ ମନା କରିନାହାନ୍ତି, ତୁ ଏ ପାଠଟା ପଢ଼ନା, ଯେତିକି ଆବଶ୍ୟକ ସେ ସବୁବେଳେ ଯୋଗାଇ ଦେଇଛନ୍ତି। ତେଣୁ ମୁଁ ବାପା ମାଆଙ୍କୁ ସବୁବେଳେ ତାଙ୍କ ଆଗରେ ଋଣୀ ହୋଇ ରହିବି ଏବଂ ଅଧ୍ୟାପକମାନେ ବି ମୋତେ ମୋର ଆର୍ଥିକ ବାବଦରେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ବି ତାଙ୍କ ପାଖରେ ଋଣୀ ହୋଇ ରହିବି। ବାପାଙ୍କ ପରିଶ୍ରମକୁ ଅତି ପାଖରୁ ଦେଖିଥିବା ଝିଅ ସ୍ୱୟଂ ପ୍ରଜ୍ଞା ବି ଆଶା ପୂରଣ ଦିଗରେ ଆଉ ପାଦେ ଆଗକୁ ଯାଇଛନ୍ତି। ନିଜ ସଫଳତାର ଶ୍ରେୟ ନିଜ ପରିବାରକୁ ଦେବା ସହିତ ନିଜେ ପଢ଼ୁଥିବା ଶିକ୍ଷାନୁଷ୍ଠାନକୁ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍ୱୟଂ ପ୍ରଜ୍ଞାଙ୍କ ସଫଳତା ଓ ନିଷ୍ଠାରେ ବେଶ ଖୁସି। ପରିବାରର ଆର୍ଥିକ ଦୁର୍ବଳତା ଯେ ସଫଳତାକୁ ରୋକିଦେବ ଏମିତି ନୁହେଁ, ଯେଉଁଟାକୁ ପ୍ରମାଣ କରିଛନ୍ତି ଆମ ଏଇ ଶିଶୁଆନନ୍ଦ ମହାବିଦ୍ୟାଳୟରେ ସାଇକୃପା କୋଚିଂ ଇନଷ୍ଟିଚ୍ୟୁଟ୍ର 2 ଝିଅ ସ୍ୱୟଂ ପ୍ରଜ୍ଞା ଆଉ ସୁରୁଚି। ବହୁତ ପରିଶ୍ରମ ସେମାନେ କରିଛନ୍ତି, ଦିନରାତି ଏକ କରିକି ପାଠ ପଢ଼ିଛନ୍ତି, ସେ ସଂଘର୍ଷକୁ ମୁଁ ଦେଖିଛି ଆଉ ସମସ୍ତଙ୍କର ସପୋର୍ଟ ରହିଛି ସେମାନଙ୍କ ସଫଳତା ପଛରେ। ଭବିଷ୍ୟତର IAS ହେବାର ସ୍ୱପ୍ନ ଦେଖୁଥିବା ସ୍ୱୟଂ ପ୍ରଜ୍ଞା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।